ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତ ମଙ୍ଗରାଜପୁର ଶ୍ରୀରାଜ କଲ୍ୟାଣୀ ମଣ୍ଡପଠାରେ ବାଣପୁର ବାଲୁଗାଁ ଓ ଚିଲିକା ଅଞ୍ଚଳକୁ ନେଇ ଗଠିତ ହୋଇଥିବା ମହାସଂଘ ବା ଚିଲିକା ପ୍ରେସ୍ କ୍ଲବର ମିଶ୍ରଣ ପର୍ବ ପ୍ରାୟ 50 ଜଣ ସାମ୍ବାଦିକଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ନୃସିଂହ ପ୍ରସାଦ ମିଶ୍ରଙ୍କ ସହଯୋଗରେ ସ୍ଥାନୀୟ ସମସ୍ତ ସାମ୍ବାଦିକମାନଙ୍କୁ ନେଇ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଆୟୋଜିତ ସଭାରେ ଚିଲିକା ପ୍ରେସ୍ କ୍ଲବର ସଭାପତି ପ୍ରକାଶ ପ୍ରଧାନ ସଭାପତିତ୍ୱ କରୁଥିଲେ। ଏହି ଅଞ୍ଚଳରେ ଥିବା ସମସ୍ତ ସମସ୍ୟା ଓ ଏ ଅଞ୍ଚଳର ସମସ୍ତ ବିକାଶ କିପରି ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆୟୋଜିତ ସଭାରେ ସାମ୍ବାଦିକ ସଂଗ୍ରାମ କେଶରୀ ପାଇକେରା, ରଞ୍ଜନ ସାମନ୍ତରା, ଅଶୋକ ନାୟକ, ଅଶୋକ ଜେନା, ମନୋଜ କୁମାର ନାଇଡୁ, ଜଲ୍ଲୁ ମହାନ୍ତି, ସୁଶୀଲ କୁମାର, ଶଙ୍କର ବସ୍ତି, ସୁଜ୍ଞାନ୍ତ କୁମାର ତ୍ରିପାଠୀ, ଦେବରାଜ ସାହୁ, ରଙ୍କନାଥ ସେଠୀ, ଶିବପ୍ରସାଦ ପଣ୍ଡା, ବୀରେନ କୁମାର ସାହୁ, ରଞ୍ଜିତ ସୁବୁଦ୍ଧି, ରୈସେନ ଖାଁ, ସଞ୍ଜୟ ପ୍ରଧାନ, ରାକେଶ ସାହୁ, ଗୋବିନ୍ଦ ଜାଲି, ବିରଞ୍ଚି ନାରାୟଣ ପ୍ରଧାନ ପ୍ରମୁଖ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ସଭା ଶେଷରେ ଶିବପ୍ରସାଦ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବାଲୁଗାଁରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ହଳଦୀପଦା ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ, ଜଣେ ଗୁରୁତର, 15 ଜଣ ତୀର୍ଥଯାତ୍ରୀ ଆହତ। ସୂଚନା ଅନୁଯାୟୀ ପଶ୍ଚିମବଙ୍ଗରୁ ଜୟବାବା ନାମକ ଏକ ଘରୋଇ ବସ୍ 50 ଜଣ ଯାତ୍ରୀଙ୍କୁ ନେଇ ପୁରୀ ଅଭିମୁଖେ ଯାଉଥିବା ବେଳେ ଲକ୍ଷ୍ମଣନାଥ ଟୋଲ୍ଗେଟ୍ ନିକଟରେ ଦ୍ରୁତ ଗତିରେ ଏକ କଣ୍ଟେନର ଆସି ବସ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ 7 ଜଣ ତୀର୍ଥଯାତ୍ରୀ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଯାତ୍ରୀଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ। ବୁଦ୍ଧ ମନ୍ଦିର ସମ୍ମିଳନୀ କକ୍ଷରେ ସୂଚନା ଅଧିକାର ଦିବସ ଓ ଆର୍ଟିଆଇ କ୍ଲିନିକ୍ ଦିବସ ପାଳିତ ହୋଇଯାଇଛି। ଏହି ଦିନରେ 2005 ଆମ ଦେଶରେ ଏହି ଆଇନ ଆରମ୍ଭ ହୋଇଥିଲା। ଏହି ଆଇନ ବଳରେ ଜନସାଧାରଣ ସରକାରରେ ପ୍ରଶାସନର କାର୍ଯ୍ୟଧାରା ସମ୍ବନ୍ଧରେ ତଥା ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରି ଦେଶର ପ୍ରଗତି କରିବା ପାଇଁ ଏକ ପ୍ରମୁଖ ଅସ୍ତ୍ର ପାଇଗଲେ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ ଯୋଗଦେଇ ଯୁବବର୍ଗର ଲୋକମାନେ ଆର୍ଟିଆଇ ଆଇନ ସମ୍ପର୍କରେ ପ୍ରଥମେ ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ନିଷ୍ଠାର ସହ ଆଗେଇବା ଆବଶ୍ୟକ ଓ ସବୁ ବର୍ଗର ଲୋକମାନେ, ସବୁ ନାଗରିକମାନେ ଏହି ଆଇନର ସ୍ୱରୂପ ଯୋଗ କରି ନିଜ ଚାରିପାଖରେ ଚାଲିଥିବା ସବୁ ସରକାରୀ କାର୍ଯ୍ୟକ୍ରମ ଉପରେ ସଠିକ୍ ତଥ୍ୟ ହାସଲ କରିପାରିଲେ ଦେଶ ଓ ରାଜ୍ୟର ଉନ୍ନତି ସମ୍ଭବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଆମ ଆଦମୀ ପାର୍ଟିର ଓଡ଼ିଶା ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗଦେଇ ଯୁବକମାନେ ଆଜି ଆର୍ଟିଆଇ ଦିବସ ପାଳନ କରୁଥିବାରୁ ଏବଂ ପ୍ରଶିକ୍ଷଣ ଶିବିର ଆୟୋଜନ କରିଥିବାରୁ ସନ୍ତୋଷ ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ। ଦେଖନ୍ତୁ, ଆଇନରେ ବ୍ୟବସ୍ଥା ରଖାଯାଇଛି, ତାଙ୍କୁ 30 ଦିନ ଭିତରେ ଇନଫର୍ମେସନ ଦେବାକୁ ପଡ଼ିବ, ଏବଂ ଯଦି 30 ଦିନ ଭିତରେ ସେ ଇନଫର୍ମେସନ ନ ଦିଅନ୍ତି ତାଙ୍କୁ ପେନାଲିଟି ଦେବାକୁ ପଡ଼ିବ। ତ ମୋର ତ ବିଶ୍ୱାସ, ଏଇଟା ଯୋଉଟା ବିଚାରଧାରା ଦିନେ ଥିଲା 2005 ସେଥିରେ ବହୁତ ପରିବର୍ତ୍ତନ ହୋଇଛି। ସମୟ ଧୀରେ ଧୀରେ ଏଇଟାକୁ ଧୋଇଦେବ। ଏଇଟା ଗୋଟେ ପୁରୁଣାକାଳିଆ ସମ୍ଭ୍ରାନ୍ତ ଚିନ୍ତାଧାରା। ସମାଜକୁ ଯେତେବେଳେ ପରିବର୍ତ୍ତନ ଆସେ ସେଇଟା କିଛି ରାତାରାତି ଆସିଯାଏ। ସତୀଦାହ ପ୍ରଥା ଚାଲିଗଲା, ରାତିରେ ଚାଲିଯାଏ। ଦେଖନ୍ତୁ, ଆଇନ ହେଇଥିଲା କେବେ, କେତେ ବର୍ଷ ଲାଗିଲା, ଧୀରେ ଧୀରେ ସମୟ କେବେ ଲ ଗୋଟେ ଇନ୍ଷ୍ଟ୍ରୁମେଣ୍ଟ ଅଫ୍ ଚେଞ୍ଜ ଆଣ୍ଡ ସକ୍ସେସଫୁଲି ଏଇ ଆଇନଟା ଆପଣଙ୍କୁ ଏତେ ପରିବର୍ତ୍ତନ ଦେଇଦେଲାଣି, ଲୋକ ଅନୁଭବ କଲେଣି ନାଇଁ ନାଇଁ ଆମେ ଆକ୍ଚୁଆଲି ମାଷ୍ଟର ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ମଧ୍ୟ ମନରେ ଭୟ କଲାଣି ଯେ ଏଇ ଯେଉଁ କାଗଜଟାକୁ ରଖିଯାଇଛି ଏଇଟା ଆଜି ନହେଲେ କାଲି ବାହାରିବ। ଏମିତି ନୁହେଁ, କରପ୍ସନ୍ ଲୁଚିବ ନାହିଁ, ପ୍ରୋଗ୍ରେସ ଆସିବା କଥା ଆସିବ। ଧୀରେ ଧୀରେ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହେଇଛି। ମୋତେ କହିଲେ ଆଜି ଯେଉଁ ଯୁବସାଥୀଙ୍କ ତରଫରୁ ଆର୍ଟିଆଇ ଡେ ପାଳନ କରାଯାଉଛି, ଏଠି ଗୋଟେ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ସୂଚନା ଅଧିକାରକୁ ନେଇକି ଓଡ଼ିଶାରେ ଅନେକ କାମ ହୋଇଛି, ମାତ୍ର ସୂଚନା ଅଧିକାର ଆଇନକୁ ବିଫଳ କରିବା ପାଇଁ ଯେଉଁପରି ଭାବରେ ପ୍ରଶାସନ ସହିତ ରାଜ୍ୟ କମିଶନ ବି ବର୍ତ୍ତମାନ ଡିଲେ କରିଚାଲିଛନ୍ତି, ଲମ୍ବା ଟାଇମ୍ ନେଉଛନ୍ତି ହିୟରିଂ ପାଇଁ,
ସେ ଉଦ୍ବେଗର ବିଷୟ। ମାତ୍ର ଏହି ଆଇନର ଯେଉଁ ଉଦ୍ଦେଶ୍ୟ ଥିଲା ଦୁର୍ନୀତି ଭ୍ରଷ୍ଟାଚାର ଦୂର କରିବା, ସାଧାରଣ ଲୋକଙ୍କୁ ଏମ୍ପାୱାର କରିବା, ମୁଁ ଭାବୁଛି ଅନେକ ପରିମାଣରେ ସଫଳ ହୋଇଛି ଆଜିର ଦିନରେ। ଏବଂ ସୂଚନା ଅଧିକାର ଦିବସ ମାଧ୍ୟମରେ ଆମେ ଆଇନକୁ ସେଲିବ୍ରେଟ୍ କରିବା ସହିତ ଯୁବାପିଢ଼ି ମଧ୍ୟରେ ଏବଂ ସାଧାରଣ ଜନତା ମଧ୍ୟରେ ଏହାର ଆୱାରନେସ୍ ଆଣିବା ପାଇଁ ଚେଷ୍ଟା କରୁଛି। ନାଇଁ, ଇଏ ଲଢ଼େଇ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ, ଯେଉଁ ଆର୍ଟିଆଇ ଆକ୍ଟିଭିଷ୍ଟ ମାନଙ୍କର ଜୀବନ ପ୍ରତି ବିପଦ ଦେଖାଦେଇଛି ବା ଅତୀତରେ ମୃତ୍ୟୁ ବି ହେଇଛି, ଶହୀଦ ହେଇଛନ୍ତି ସେମାନେ, ତାର କାରଣ ହେଉଛି ଆପଣ କେବଳ ସୂଚନା ମାଗୁନାହାନ୍ତି, ଆପଣ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ପ୍ରଶାସନ ସରକାର ତାଙ୍କୁ ଏକ୍ସପୋଜ୍ କରୁଛନ୍ତି, ତାଙ୍କର ଯେଉଁ ଦୁର୍ନୀତି ତାକୁ ପଦାକୁ ଆଣୁଛନ୍ତି। ତେଣୁ ଦୁର୍ନୀତିର ଯେଉଁ ଲଢ଼େଇ ତା ବିରୁଦ୍ଧରେ ଗୋଟେ କମନ୍ ମ୍ୟାନ୍ ଯେତେବେଳେ ଲଢ଼ୁଛି, ପ୍ରାଇସ୍ ତ ଦେବାକୁ ପଡ଼ିବ ଗଣତନ୍ତ୍ର ସୁରକ୍ଷା ପାଇଁ, ଦୁର୍ନୀତି ଭ୍ରଷ୍ଟାଚାର ଦୂର କରିବା ପାଇଁ ଏବଂ ସାଧାରଣ ଜନତାକୁ ନିକଟରେ ପ୍ରଶାସନକୁ ଉତ୍ତରଦାୟୀ କରିବା ପାଇଁ। ମୁଁ ଭାବୁଛି ଦିସ୍ ଇଜ୍ ଦ ବେଷ୍ଟ ଇନ୍ଷ୍ଟ୍ରୁମେଣ୍ଟ, ଆଉ ଆର୍ଟିଆଇକୁ ୟୁଜ୍ କରି ହିଁ କରାଯାଇପାରିବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ପାଗଳ ମାଙ୍କଡ଼ କାମୁଡ଼ାରେ 5 ବ୍ୟକ୍ତି ଆହତ ହୋଇଥିବା ବେଳେ ଜଣେ ବ୍ୟକ୍ତି ଗୁରୁତର ଆହତ ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ କିଛି ମାସ ପୂର୍ବରୁ ଟାଙ୍ଗୀ ବନାଞ୍ଚଳ ରେଞ୍ଜ ଅନ୍ତର୍ଗତ ଟାଙ୍କୁଳ ଗ୍ରାମରେ ପାଗଳ ମାଙ୍କଡ଼ ଆତଙ୍କ ଖେଳାଇଥିଲା। ବନ ବିଭାଗ ପକ୍ଷରୁ ନନ୍ଦନକାନନରୁ ଏକ ଟିମ୍ ଆସି ପାଗଳ ମାଙ୍କଡ଼କୁ କାବୁ କରିଥିଲା। ଏହି ଘଟଣା ପୁନର୍ବାର ଟାଙ୍ଗୀ ଅଞ୍ଚଳରେ ଦେଖିବାକୁ ମିଳିଛି। ପାଗଳ ମାଙ୍କଡ଼କୁ ନେଇ ଭୟଭୀତ ଲୋକେ, ତେବେ ଏହି ପାଗଳ ମାଙ୍କଡ଼ ଟାଙ୍ଗୀ ଗ୍ରାମର 5 କାମୁଡ଼ିଥିବା ବେଳେ ସନ୍ଧ୍ୟା ସମୟରେ ନିଜ ଦୋକାନରେ ବସିଥିବା ଟାଙ୍ଗୀ ଗୌଡ଼ ସାହିର 58 ରଙ୍ଗନାଥ ସେଠୀଙ୍କୁ କାମୁଡ଼ି ଦେଇ ପଳାଇ ଯାଇଥିବା ବେଳେ ଏବେ ସେ ଟାଙ୍ଗୀ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ। ଓଏସ୍ ପାଇଥିବା ବିଶ୍ୱଜିତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଖୁସିର ଲହରୀ ଦେଖିବାକୁ ମିଳିଛି। ପିଲାଟି ଦିନରୁ ଅନେକ ସଂଘର୍ଷ କରି ଆସିଥିବା ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି ବିଶ୍ୱଜିତ ଦାସ ବା ଆଶିଷ। ପିଲାଟି ଦିନରୁ ନିଜ ବାପା ମାଆଙ୍କୁ ହରାଇଛନ୍ତି ବିଶ୍ୱଜିତ। ମା ସ୍ୱର୍ଣ୍ଣ ଲତାଙ୍କ 2 ଝିଅ ଓ 1 ପୁଅ। ପୁଅ ବିଶ୍ୱଜିତ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନଈରୀ ଗ୍ରାମ ପଞ୍ଚାୟତର ବଡ଼ନୈରୀ ଗ୍ରାମରେ ଜନ୍ମ ହୋଇଥିଲେ। ଦୁର୍ଭାଗ୍ୟର ବିଷୟ, 15 ନଭେମ୍ବର 2001 ଆରପାରିକୁ ଚାଲିଗଲେ ବିଶ୍ୱଜିତଙ୍କ ବାପା ବିଜୟ ଦାସ। ସାନ ନଈରୀ ଗ୍ରାମର ଜଣେ ପ୍ରମୁଖ ବ୍ୟକ୍ତି ହେଉଛନ୍ତି ବିଶ୍ୱଜିତଙ୍କ ବାପା। ନିଜ ଗାଁ ପାଇଁ ଅନେକ କିଛି ଭଲ କାର୍ଯ୍ୟ କରିଯାଇଛନ୍ତି ବିଜୟ ଦାସ। ତେଣୁ ତାଙ୍କର ଆଦର୍ଶକୁ ନେଇ କିପରି ନିଜ ଗୋଡ଼ରେ ଠିଆ ହୋଇ ନିଜର ସ୍ୱପ୍ନକୁ ସାକାର କରିବେ ସେ ନେଇ ଅନେକ ସଂଘର୍ଷ କରି ଆଜି ସଫଳତା ହାସଲ କରିଛନ୍ତି ବିଶ୍ୱଜିତ। ବିଶ୍ୱଜିତଙ୍କ ପାଇଁ ଦୁଃଖ ଏତେମାତ୍ରାରେ ଥିଲା ଯେ କେମିତି ଓ କିପରି ପାଠ ପଢ଼ି ବଡ଼ ମଣିଷ ହେବେ ଓ ସମାଜ ପାଇଁ ଦେଖିଥିବା ସ୍ୱପ୍ନ ସାକାର କରିବେ ସେ ନେଇ ସେ ଚିନ୍ତିତ ଥିଲେ। ଅକ୍ଟୋବର 7 ପ୍ରକାଶ ପାଇଥିବା ଓଏସ୍ ରେଜଲ୍ଟରେ 191 ରାଙ୍କରେ ରହିଥିଲେ ବିଶ୍ୱଜିତ। ପରେ ଗାଁରେ ଖେଳିଯାଇଥିଲା ଖୁସିର ଲହରୀ, କାରଣ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନଈରୀ ପଞ୍ଚାୟତର ବଡ଼ନୈରୀ ପାଇଁ ଥିଲା ଏହା ଗୌରବ। ଓଏସ୍ ପାଇବା ପରେ ସେ ନିଜ ଗ୍ରାମରେ ଥିବା ବିଭିନ୍ନ ସମସ୍ୟାକୁ କିପରି ଦୂର କରିବା ସହ ଅନେକ କିଛି ଆଶା ରଖିଥିବା କହିଛନ୍ତି। ଖୋର୍ଦ୍ଧାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।